ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନଙ୍କୁ ଜୟ ଜଗନ୍ନାଥ ଆଣ୍ଡ ଜୟ ମା କାଳିଜାଇ। ତ ଆମେ ସକାଳୁ ସକାଳୁ ଫ୍ରେଶ୍ ହେଇ ବାହାରି ପଡ଼ିଲୁ ବାଲୁଗାଁ ଚିଲିକା। ତ ଦେଖନ୍ତୁ, ଆମେ ଏବେ ଆସିକି ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ସାରିଛୁ। ତ ଏଇଠି ଟିକେଟ୍ କଟା ହେଉଛି। ଗଭର୍ଣ୍ଣମେଣ୍ଟର ଯେଉଁ ସ୍ୱୀକୃତି ପ୍ରାପ୍ତ ହେଇଥିଲା ଗଭର୍ଣ୍ଣମେଣ୍ଟର। ତ ଏଇଠି ଆମେ ପଚାରିଲୁ ଟିକେଟ୍ କେତେ ଜଣଙ୍କ ପାଇଁ। ତ ସେ କହିଲେ କି 150 ପଡ଼ିବ ଜଣଙ୍କୁ। ତ ଆମେ ଚାଲିଲୁ ପ୍ରାଇଭେଟରେ ପଚାରିବା ପାଇଁ। ଯେହେତୁ ଗଭର୍ଣ୍ଣମେଣ୍ଟର ଏଇଟା, ତ ଆମେ ଦେଖିବା ପ୍ରାଇଭେଟରେ କେତେ କ'ଣ ନେଉଛନ୍ତି ଜଣଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ସୁନ୍ଦର ଗୋଟେ ମାନେ ବଗିଚା ହେଇଛି। ଏଇଠି ଗେଷ୍ଟ ହାଉସ୍ ମଧ୍ୟ ହେଇଛି। ଏଠି ମାଆଙ୍କର ଭୋଗ ମଧ୍ୟ ସବୁ ବିକ୍ରି କରାଯାଉଛି, ଯେଉଁ ପ୍ରସାଦ ହେଇସାରିଥିବା ଭୋଗ। ତ ଆମେ ଏବେ ବାହାରି ପଡ଼ିଲୁ ଭିତରକୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି welcome ଲେଖା ହେଇଛି ଭିତରକୁ ଯିବା ପାଇଁ। ସବୁ ସୁନ୍ଦର ସୁନ୍ଦର ଜିନିଷ ଦି ସାଇଡ଼ରେ ବିକ୍ରି ହେଉଛି। ତ ଆମେ ଏବେ ବାହାରିଲୁ ଭିତରକୁ ଯିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦି ସାଇଡ଼ରେ ସବୁ ମାନେ ଟଏଜ୍ ହେରିକା ସବୁ ଜିନିଷ ଏଇଠି ପଡ଼ିଛି ଛୋଟ ପିଲାଙ୍କ ପାଇଁ। ଏପଟେ ପ୍ରାଇଭେଟର ଟିକେଟ୍ କାଉଣ୍ଟର। ତ ଆମେ ଏବେ ପ୍ରଥମେ ଦେଖିଦେବା ସବୁ ଜିନିଷ କ'ଣ କ'ଣ ପଡ଼ିଛି ଦି ସାଇଡ଼ରେ। ଏପଟେ ପଇଡ଼ ବିକ୍ରି ହେଉଛି। ଆଉ ଏପଟେ ଦେଖନ୍ତୁ, କେତେ ସାରା ସୁନ୍ଦର ସୁନ୍ଦର ଜିନିଷ ସବୁ ଘର ସଜାଇବା ପାଇଁ ଆଉ ଛୋଟ ପିଲାମାନଙ୍କ ଟଏଜ୍ ସବୁ। ଏପଟେ ଖାଇବା ସବୁ, ଫ୍ରୁଟୁ, ଚାଟ୍ ଫାଟ୍ ସବୁ ବି, ଗୁପଚୁପୁ ସବୁ ଏପଟେ ଚଟପଟ ଆଇଟମ୍ ବିକ୍ରି ହେଉଛି। ଦେଖନ୍ତୁ, କେତେ ଭ୍ୟାନିଟି ବ୍ୟାଗ୍ ସବୁ ଏଇଠି। ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଗଲା ସବୁ। ଏଇଠୁ ଏଣ୍ଟ୍ରି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭିଉ। ତ ଏଇଠି ଲାଗି ସାରିଛି ବୋଟ୍। ଦେଖନ୍ତୁ, କି ସୁନ୍ଦର ପିସଫୁଲ୍ ପ୍ଲେସ୍। ଏଇଠି ଦେଖନ୍ତୁ, ସମସ୍ତେ ବିକ୍ରି କରୁଛନ୍ତି। ଏଠି ଜଗନ୍ନାଥଙ୍କର ଫଟୋ, ସବୁ ଟଏଜ୍, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଇଠି ବିକ୍ରି କରାଯାଉଛି। ଆପଣମାନେ ଆସିକି ଥରେ ଚିଲିକା ବୁଲିକି ଯାଆନ୍ତୁ। ସେଠାର ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ, ଯାହାକି ପକ୍ଷୀମାନେ ଏଇ ଟାଇମ୍ରେ ଆସନ୍ତି, ଶୀତ ଋତୁରେ ବେଶୀ। ତ ପକ୍ଷୀମାନଙ୍କର ସେ ଯେଉଁ ସୁନ୍ଦର ସୁନ୍ଦର ସବୁ ଭେରାଇଟିର ପକ୍ଷୀ ଆସନ୍ତି, ତ ଆପଣମାନେ ଦେଖିଲେ ପୁରା ଶାନ୍ତ ମନମୁଗ୍ଧ ହେଇଯିବ। ତ ଆପଣମାନେ ନିହାତି ଚିଲିକା ଆସିକି ଥରେ ବୁଲିକି ଯାଆନ୍ତୁ। ତ ମୁଁ ଏଇଠି ଦେଖନ୍ତୁ, କ୍ୟାମେରା ଧରିକି ସବୁ ଟଏଜ୍ ଦେଖାଉଛି। ଏପଟର ଭିଉ ଦେଖନ୍ତୁ, ତଳେ ସବୁ ଲାଗିଛି, ଲଞ୍ଚ ହେରିକା ସବୁ ଲାଗିଛି। ଏପଟେ ଦେଖନ୍ତୁ, ଏବେ ଆମେ ଏବେ ବାହାରି ପଡ଼ିଲୁ ପ୍ରାଇଭେଟ୍ ଟିକେଟ୍ କାଉଣ୍ଟରକୁ। ତ ପ୍ରାଇଭେଟ୍ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ଆମେ ଏବେ ବାହାରି ପଡ଼ିଲୁ କ'ଣ ଯିବା ପାଇଁକା। ତ ରାସ୍ତାରେ ଆମକୁ ଏମିତି କିଛି ଦୂର ଚାଲିକି ଯିବାକୁ ପଡ଼ିଲା। ଦେଖନ୍ତୁ, ଏଠି ଲେଖା ହେଇଛି। ତ ଆମେ ଏବେ ଭିତରକୁ ଗଲୁ। ଏପଟେ ମଧ୍ୟ ସୁନ୍ଦର ସୁନ୍ଦର ସବୁ ଜିନିଷ, ବ୍ୟାଗ୍ ସବୁ ବିକ୍ରି କରାଯାଉଛି। ସବୁ ଆସିକି ନେଉଛନ୍ତି ଟୁରିଷ୍ଟ ମାନେ। କେତେ ସାରା ବୋର୍ଡ଼ ଦେଖନ୍ତୁ, ପୁରା ମାନେ ଭରି ହେଇକି ରଖା ହେଇଛି। ଏବେ ଆମେ କିଛି ଦୂର ଏମିତି ଚାଲିବାକୁ ପଡ଼ିଲା। ତ ଆମେ ଏବେ ଚାଲୁଛୁ। ଦି ସାଇଡ଼ରେ ପାଣି ଦେଖନ୍ତୁ। ପୁରା ଡର ବି ଲାଗୁଛି ମନରେ, କାଳେ କ'ଣ ହବ। କାଳିଜାଇ ମା ଏଇଠି ତ ବୁଡ଼ିକି ସେ ଠାକୁର ହେଇଯାଇଥିଲେ। କିନ୍ତୁ ଆମ ମନରେ ବହୁତ ମାନେ ଗଣ୍ଡ ସେଇଟା କୁହନ୍ତି, ଅକାତ କାତ ପାଣି। ତ ମନରେ ଯେତିକି ଡର, ମାଆଙ୍କୁ ଦେଖିବା ପାଇଁକା ବହୁତ ଏକ୍ସାଇଟେଡ଼ ଆମେ। ତ ଏବେ ଆମେ ପାଇଗଲୁ ଆମର ଯେଉଁଠି ଆମେ ଏଣ୍ଟ୍ରି କରିବୁ, ସେଇଠି ପାଇଗଲୁ। ଏଇଠି ଟିକେଟ କାଟିକି ଲାଇଫ୍ ଗାର୍ଡ଼ ଜ୍ୟାକେଟ୍ ନେବା ପାଇଁ ଏଇଠି ଆମେ ଲାଇନରେ ଛିଡ଼ା ହେଇ ପଡ଼ିଲୁ। ତ ମୋତେ ପୁରା ଆଉ ରହିପାରିଲିନି, ମୁଁ ସିଧା ଚାଲିଲି ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁକା ଭିତରକୁ। ଦେଖନ୍ତୁ, କି ସୁନ୍ଦର ଭିଉ ଦେଖନ୍ତୁ ଚିଲିକାର। ପୁରା ମାନେ ଅତ୍ୟନ୍ତ ରମଣୀୟ। ଆପଣ ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ତ ଆମେ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଏବେ ବାହାରି ପଡ଼ିଲୁ। ତ ମୋତେ କିନ୍ତୁ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ଏଗୁଡ଼ା ଯେଉଁ ମାନେ ପିନ୍ଧା ହେଇଥିଲା, କୁଆଡ଼େ ମାନେ ଏପଟ ସେପଟ ହେଇ ହେଉନଥିଲା, ବେକରେ ପୁରା ଜାମ୍ ହେଇକି ରହୁଥିଲା। ତ କିଛି ସମୟ ଆମେ ଏମିତି ପିନ୍ଧିଲୁ, ପୁଣି ଆମେ ଅଧା ବାଟରେ ବାହାର କରିଦେଲୁ, ଯେଉଁଟାକି ମୋତେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲା। ମୋତେ ଭଲ ଲାଗିଲାନି, ମୁଁ ବାହାର କରିଦେଲି। କିନ୍ତୁ ମୋ ପୁଅକୁ ନିହାତି ଆମେ ପିନ୍ଧେଇଥିଲୁ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା ଆମର ବୋଟ୍। ଦେଖନ୍ତୁ କେତେ ପାଣି ମାନେ ଆରମ୍ଭ ହେଇଗଲା, ମନରେ ପୁରା ଡର। ଦେଖନ୍ତୁ, ସୁନ୍ଦର ସୁନ୍ଦର ବାର୍ଡ଼ ସବୁ ଉଡ଼ିକି ଆସିଲେ ଖାଦ୍ୟ ଖାଇବା ପାଇଁକା। ତ ଆମେ ଏମିତି କିଛି ପ୍ୟାକେଟ୍ କିଣିକି ନେଇଥିଲୁ ଦେବା ପାଇଁକା। ଦେଖନ୍ତୁ, ପୁରା ଚାଲିଲା ଏବେ ଲଞ୍ଚ। ଦେଖନ୍ତୁ, ପାଣି ପୁରା ଚିକ୍ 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 ମାରୁଛି। ସବୁ ବାର୍ଡ଼ ମାନେ ଏବେ ଉଡ଼ିକି ଆସୁଛନ୍ତି ଖାଦ୍ୟ ଖାଇବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର, ମାନେ ପାଣିର ଦୃଶ୍ୟ ଯେତିକି ସୁନ୍ଦର, ସେତିକି ମନରେ ମଧ୍ୟ ଡର। ଦେଖନ୍ତୁ, କେତେ ବାର୍ଡ଼ ଆସିଲେ ସବୁ ଉଡ଼ିକି ଖାଇବା ପାଇଁକା। ଦେଖନ୍ତୁ, ବହୁତ ସୁନ୍ଦର ଭିଉ। ମୋତେ ତ ପ୍ରବଳ ମନରେ ଡର ମାନେ ଆରମ୍ଭରୁ ହେଇସାରିଲାଣି, କେମିତି ମାଆଙ୍କ ପାଖରେ ଭଲରେ ଭଲରେ ଆମେ ପହଞ୍ଚିବୁ। ମୋ ହଜବେଣ୍ଡ ଏଇଠି ପକ୍ଷୀମାନଙ୍କୁ ଖାଦ୍ୟ ଦେଉଛନ୍ତି, ମୁଁ କ୍ୟାମେରା ଧରିକି ଏମିତି ବୁଲଉଛି। ଦେଖନ୍ତୁ, କେତେ ସାରା ପକ୍ଷୀ ସବୁ ଉଡ଼ିକି ଆସିକି ଖାଦ୍ୟ ଖାଉଛନ୍ତି। ପୁରା ଆମ ସେଇ କାଳିଜାଇ ମାଆଙ୍କ ପୀଠକୁ ମଧ୍ୟ ସେ ଯିବେ ଆମ ସାଙ୍ଗରେ ସାଙ୍ଗରେ। ଦେଖନ୍ତୁ ସୁନ୍ଦର। ମାଆଙ୍କ ପାଖାପାଖି ପହଞ୍ଚି ସାରିଲୁଣୁ। ମାନେ କୂଳରୁ ଆମେ ମାଆଙ୍କ ପାଖକୁ ଯିବା ପାଇଁ ଆମକୁ ସଫା ଗୋଟେ ଘଣ୍ଟା ହିଁ ଲାଗୁଛି। ତ ଆସିବା ପାଇଁ ଘଣ୍ଟେ, ଯିବା ପାଇଁ ଘଣ୍ଟେ। ଦେଖନ୍ତୁ, ସେ ଯେଉଁ ମଝିରେ ଯେଉଁ ଦେଖାଯାଉଛି ଗଛ, ସେଇଠି ମାଆଙ୍କର ମନ୍ଦିର। ତ ଏବେ ପାଇ ଆସିଲାଣି ପାଖାପାଖି। ଦେଖନ୍ତୁ କେତେ ଗଭୀର ପାଣି, ମାନେ ଏମିତି ଡର ମନରେ ଥିଲା, ମାନେ ଆପଣମାନେ ଭାବି ବି ପାରିବେନି। ଦେଖନ୍ତୁ, ଗଣ୍ଡ କୁହନ୍ତି ଯାହାକୁ, ମାନେ ଏତେ ପାଣି, ଯୁଆଡ଼େ ଦେଖିବ ପାଣି। ମନରେ ପୁରା ମନରେ ଛନକା, କେମିତି ଆମେ ମନ୍ଦିରରେ ପହଞ୍ଚିବୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ଦେଖାଯାଉଛି, ଅଳ୍ପ ଆଉ ଅଳ୍ପ ବାଟ ରହିଲା। ତ ଏବେ ଆସନ୍ତୁ ଏନ୍ଜୟ କରିବା ଆଉ କିଛି ସମୟ। ଡଙ୍ଗାରେ ଆମକୁ ଏମିତି ଚାଲିବାକୁ ପଡ଼ିବ।